ପୁଅକୁ ବଞ୍ଚାଇ ଦିଅନ୍ତୁ, ଆପଣମାନେ ଚାହିଁଲେ ମୋ ପୁଅକୁ ବଞ୍ଚାଇ ପାରିବେ। ଏମିତି କହି ଘରକୁ ଘର ବୁଲି ଭିକ୍ଷା ମାଗୁଛନ୍ତି ବାପା ମା। ଏମାନଙ୍କ ବୁକୁ ଫଟା କାନ୍ଦ ଆଉ ସହାୟତା ପାଇଁ ଆକୁଳ ନିବେଦନ ଶୁଣିଲେ ସମସ୍ତଙ୍କ ଆଖି ଛଳ ଛଳ ହୋଇଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦାଣ୍ଡି ଗାଁର ଜଗନ୍ନାଥ ସାହୁଙ୍କ ବଡ଼ ପୁଅ ଭବେଶ ଗତ ମାର୍ଚ୍ଚରେ ମର୍ମନ୍ତୁତ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ପରିବାର ଲୋକେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଘରେ ଯାହା ଥିଲା ସବୁ ସରିଲା। ଧାର କରଜ କରି 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଶେଷ ଅପରେସନ୍ ପାଇଁ 5-7 ଲକ୍ଷ ଟଙ୍କା ଦରକାର। ଏହି ଟଙ୍କା ଯୋଗାଡ଼ କରିବା ଜଗନ୍ନାଥଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ବାଧ୍ୟ ହୋଇ ଶସ୍ତ୍ରୀଙ୍କ ପରପାଖେ ନେହୁରା ହେଉଛନ୍ତି। କପିରି କାଢ଼ିକି କାଢ଼ା ହେଇଛି, ତାକୁ ଲଗାଯିବ। ଡାକ୍ତର କ'ଣ କହୁଛନ୍ତି? ଡାକ୍ତର କହୁଛନ୍ତି 5-6 ଲକ୍ଷ ଭିତରେ ଟଙ୍କା ଖର୍ଚ୍ଚ ହବ। ଆଉ ସେଇଥିରେ ଲଗେଇବା ଯେତିକି ଯାହା ଥିଲା ଜମି ବାଡ଼ି ଗହଣା ଗଣ୍ଠି ସବୁ ବିକ୍ରି ସରିଯାଇଛି ସରିଯାଇଛି ଆଉ ପାରୁନି ଘରକୁ ଘିନି ଆଇଛି। କିଛି ସାହାଯ୍ୟ ଯେମିତି କଲେ ଆମେ ଛୁଆକୁ ଅପରେସନ୍ କରିପାରିବା। ତୁମ ଅପରେସନ୍ ଗୋଟେ ସରିଛି, ତାର ଖପିରି ଦୁଇଟା କାଢ଼ି ଜାର୍ରେ ରଖାଯାଇଛି, ଆଉ ଖପିରି ଲାଗିବ। ସେଥିପାଇଁ ପଇସା 5-7 ଲକ୍ଷ ଟଙ୍କା ଦରକାର। ଡାକ୍ତର କହିଲେ ଆଜ୍ଞା ଆମେ ଗରିବ ଲୋକ, ଆମର ଜମିବାଡ଼ି କିଛି ନାହିଁ, ଆମେ ସେଇ ଛୁଆ ଖଟିନେ ଆମେ ଆମ ବଂଶ ଆମେ ପୋଷୁ, ତେଣୁ ଆଜି 4-5 ମାସ ହେଲା ଆମେ ବହୁତ ଅସୁବିଧାରେ ପଡ଼ୁଛୁ, ଆପଣମାନେ ଯଦି କିଛି ସାହାଯ୍ୟ କରିତେ ତାହେଲେ ମୋ ଛୁଆଟା ଭଲ ହେଇଯାଏ। ଜଗନ୍ନାଥ ଅତ୍ୟନ୍ତ ଗରିବ, ଭଙ୍ଗା ଦଦରା ଘର ଖଣ୍ଡିଏ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ସହିପାରୁନାହାନ୍ତି ସାହି ପଡ଼ିଶା, ସାଧ୍ୟ ମତେ ସାହାଯ୍ୟ କରୁଛନ୍ତି। ମୋ ବଡ଼ ନାତି ଲୋ ବାପୁ, ଏ ମୋ ବଡ଼ ନାତି ପଢ଼ୁନି, ଆଜି ପଲାଣି 6 ମାସ ହେଲା, ଆଜି 6 ମାସ ହେଲା ଡାକ୍ତରଖାନାରେ ପଡ଼ିଲା ମାସେ ଗୋଟେ ପଡ଼ିକି ଆଜି ଘର ତ ପଡ଼ୁଛୁ। ମାତ୍ର ମୁଁ ପଇସା ପାଉଛୁ ନା, ତାକୁ ଭଲ କରିପାରୁଛୁ ନା, 6 ଲକ୍ଷ ଟଙ୍କା ମୁଁ କାହାର ପାଇମି, ଭଲ କରିମି ତାକୁ। 8-10 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ, ତେଣୁ ସରକାରଙ୍କୁ ନିବେଦନ କରିବି ସେ ଯଥାଶୀଘ୍ର ସେ ପିଲାଟିର ଦାୟିତ୍ୱ ନେବା ସହ ତାକୁ ସୁସ୍ଥ କରି ଶୀଘ୍ର ଆମ ଗହଣକୁ ଫେରାନ୍ତୁ। ଭବେଶ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା ତାହେଲେ ତାଙ୍କ ଜୀବନ ବଞ୍ଚିଯାଇପାରନ୍ତା। ଆମେ ମଧ୍ୟ ଆପଣଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ। ଆପଣମାନେ ସବୁବେଳେ ଏପରି ଅସହାୟଙ୍କ ସାହାରା ପାଲଟିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ତାହେଲେ ଭବେଶଙ୍କ ସାନ ଭାଇ ମାନସ ସାହୁଙ୍କ ଫୋନ୍ ପେ ଓ ଗୁଗଲ୍ ପେ ନମ୍ବର 6372593453 ସହାୟତା ରାଶି ପଠାଇ ପାରିବେ। 24 ବର୍ଷିଆ ଭେଣ୍ଡିଆ ପୁଅ ଭବେଶ ସାହୁ ମାରାତ୍ମକ ଦୁର୍ଘଟଣାରେ ଶିକାର ହୋଇ ଏବେ ପଙ୍ଗୁ ହୋଇଯାଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଯଦି ସରକାର କିମ୍ବା କୌଣସି ବଦାନ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାନ୍ତି ତାହେଲେ ତାଙ୍କର ଜୀବନ ବଞ୍ଚିଯାଇପାରନ୍ତା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।